ସକାଳୁ ମୋତେ କିଏ କଲ୍ କରିଛି ଆଉ ଏ କଲ୍ରେ ମୁଁ ଏତେ ଖୁସି କ'ଣ ପାଇଁ, ଜାଣିବା ପାଇଁ ଭିଡ଼ିଓ ସହ କଣ୍ଟିନ୍ୟୁ ରୁହନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ମୋର ଆଉ ଗୋଟେ ନ୍ୟୁ ଅଧ୍ୟାୟକୁ। ମୁଁ ସକାଳୁ ସକାଳୁ ପୂଜା ସାରି ଦେଇକି ମୁଁ ଲାଗି ପଡ଼ିଥିଲି ଅଁଳା ଜୁସ୍ କରିବାରେ, କାହିଁକି ନା ଆପଣମାନେ ତ ଜାଣିଥିବେ, ବାପା ସକାଳୁ ଅଁଳା ଜୁସ୍ ହିଁ ପିଅନ୍ତି। ବାପାଙ୍କ ପାଇଁ ଅଁଳା ଜୁସ୍ ବନେଇ ସାରିଲା ପରେ ଆସିକି ଦେଖେ ତ ଇଏ ବି ଉଠି ସାରିଛନ୍ତି। ଇଏ ଏଇଠି ତାଙ୍କୁ ପ୍ରିୟା ହଇରାଣ କରୁଛି କି ବୁଲିବାକୁ ଯିବାକୁ। ଯାହା ବି ହେଇଯାଉ ନା କାହିଁକି, କିନ୍ତୁ ପ୍ରିୟା ସକାଳୁ ବୁଲିବାଟା ଯିବା ଧାର୍ଯ୍ୟ। ହେଲେ ଆଜି ପ୍ରିୟା ବୁଲିବାକୁ ଯାଇପାରିବନି, କାହିଁକି ନା ଆଙ୍କର ଟିକେ ବଜାରରେ କାମ ଥିଲା, ସେ ବଜାରକୁ ପଳେଇ ଯାଇଥିଲେ। ତାପରେ ମୁଁ ଏଇଠି ତାଙ୍କ ବେଡସିଟ୍ ଗୁଡାକୁ ଫୋଲ୍ଡ କରିକି ରଖି ନଉଥିଲି, ବେଡଟାକୁ ଟିକେ ସଜାଡ଼ି ଦେଇଥିଲି। ବେଡ୍ ସଜାଡ଼ି ଦେଇକି ମୁଁ ପଳେଇ ଆସିଥିଲି ବାପାଙ୍କ ପାଇଁ ଚାହା ବନେଇବା ପାଇଁ। ଏଇଠି ମୁଁ ବାପାଙ୍କ ପାଇଁ ଚାହା ବନେଇକି ବାପାଙ୍କୁ ଚାହା ବି ଦେଇ ଦେଇଥିଲି। ବାପାଙ୍କୁ ଚାହା ଦେବା ଭିତରେ ଏଇଠି ଆସି ପହଞ୍ଚି ଯାଇଥିଲା ଆମର ବ୍ରେକଫାଷ୍ଟ, ମାନେ ଦହିବରା। ମତେ ତ ଦହିବରା ବହୁତ ପସନ୍ଦ। ଇଏ ଯେହେତୁ ବଜାର ଯାଇଥିଲେ, ତ ଦହିବରା ବି ନେଇ ଆସିଲେ। ଏଇଠି ଆମର ଦହିବରା ବି ପୁରା ରେଡି ହେଇ ସାରିଲାଣି। ଦହିବରା ସମସ୍ତଙ୍କୁ ଦେଇ ଦେଇକି ତାପରେ ମୁଁ ଏଇଠି ଆସି ଯାଇଥିଲି ଖାଇବା ପାଇଁ, ଯେହେତୁ ମୁଁ ଆଉ ସମ୍ଭାଳି ପାରୁନଥିଲି ଦହିବରାକୁ ଦେଖିକି। ବହୁତ ହିଁ ଟେଷ୍ଟି ଦହିବରା। ଖାଇବା ସାରି ଆସି ଦେଖିଲା ବେଳକୁ ଇଏ ଏଠି ଆଇରନ୍ ଦଉଛନ୍ତି ଡ୍ରେସରେ। ମତେ ଆଇରନ୍ ଦବା ଆସେ, କିନ୍ତୁ ମତେ ଡର ଲାଗେ ଆଇରନ୍ ଦବା ପାଇଁ, କାହିଁକି ନା ଥରେ ବାପାଙ୍କ ଡ୍ରେସରେ ଆଇରନ୍ ଦଉଥିଲି ତ ପୁରା ପୋଡି ଦେଇଥିଲି ଡ୍ରେସଟାକୁ। ସେବେଠୁ ମୁଁ ଆଉ ଆଇରନ୍ ଦିଏନି। ଇଏ ଏଠି ଆଇରନ୍ ଦେଇ ସାରିକି ସେ ତାଙ୍କ ଅଫିସ ବି ଚାଲି ଯାଇଥିଲେ। କାମ ସାରି ଦେଇକି ବେଡରୁମ ରେ ଆସିକି ବସେ ତ ତାପରେ ଗୋଟେ ଫୋନ କଲ୍ ଆସିଲା। ଆଉ ସେ ଫୋନ କଲରେ ମୁଁ ଏତେ ଖୁସି ହେଇଯାଇଥିଲି ନା, ସତରେ ମୋ ଖୁସିର ଆଉ ସୀମା ହିଁ ନଥିଲା। ତ ଆପଣମାନେ ଭାବୁଥିବେ ଖୁସିଟା କ'ଣ, ତ ସେଥିପାଇଁ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବାକୁ ପଡିବ। ତ ମୁଁ ସେ ଖୁସି ଖବର ଶୁଣି ଦେଇକି ସାଙ୍ଗେ ସାଙ୍ଗେ ଆସିକି ଆଗେ ମୁଁ ଲଞ୍ଚ ପ୍ରିପାରେସନରେ ଲାଗି ପଡିଥିଲି। ତାପରେ ଭାବିଲି କି ମୁଁ ତାଙ୍କୁ ବି ଖୁସି ଖବରଟା ଜଣେଇ ଦେଇ ଇଏ ବି ବହୁତ ଖୁସି ହେଇଯିବେ। ତାପରେ ମୁଁ ଆଉ ଡେରି ନ କରିକି ସାଙ୍ଗେ ସାଙ୍ଗେ ଫୋନ କରିକି ମୁଁ ଜଣେଇ ଦେଇଥିଲି ତାଙ୍କୁ। ଆଉ ଏଇଠି ଦେଖନ୍ତୁ, ଖୁସି ଖବର ଜାଣିବା 10 ମିନିଟରେ ଆସିକି ବାବୁ ଆମର ହାଜର। ଇଏ ଆଣିକି ମତେ ଏଇଠି ଥଣ୍ଡା ଆଉ ଜଳଖିଆ ଦେଇ ଦେଇଥିଲେ। ଥଣ୍ଡା ଜଳଖିଆ ଦେଇଦେଲେ ମାନେ ଆପଣ ଗେସ୍ କରିସାରିଥିବେ ଆମ ଘରକୁ କିଏ ଜଣେ ଆସୁ ହିଁ। ଇଏ ଆସୁଛନ୍ତି, ଆପଣ ଜାଣିବା ପାଇଁ ଭିଡ଼ିଓ ସହ କଣ୍ଟିନ୍ୟୁ ରୁହନ୍ତୁ। ଏଇଠି ଦେଖନ୍ତୁ, ମୋ ଖୁସିର କେତେ ମୁଁ ଖୁସି। ଫାଇନାଲି ମୁଁ ରିଭିଲ୍ କରି ହିଁ ଦଉଛି। ଦେଖନ୍ତୁ, ଇଏ ହଉଛନ୍ତି ମୋ ମମି ପାପା। ଇଏ ମମି ପାପା ମୋର ଆସିବେ ବୋଲି ସକାଳୁ ହିଁ ମତେ ସରପ୍ରାଇଜ ଦଉଛନ୍ତି କି ମୁଁ ଆଜି ଯିବି ବୋଲି। ଆଉ ୟାଠୁ ଖୁସି ଖବର ଆଉ କ'ଣ ବି ଦରକାର ଜୀବନରେ? ମମି ପାପା ଖୁସି ତ ମୁଁ ବି ଖୁସି। ଆଉ ଗୋଟେ ଝିଅ ପାଇଁ କି ତା ବାପା ମା ତା ଘରକୁ ଆସିବା କେତେ ଖୁସି ଖବର, ଗୋଟେ ଝିଅ ହିଁ ଜାଣିପାରିବ। ମମି ବାପାଙ୍କୁ ଜଳଖିଆ ଆଉ ଥଣ୍ଡା ଦେଇ ସାରିଲା ପରେ ମୁଁ ବି ଟିକେ ଆସି ମମି ବାପାଙ୍କ ସାଙ୍ଗରେ ବସିକି କଥା ହଉଥିଲି। ଆଉ ମୋ ଗପ ପେଡି ଏମିତି ଖୋଲି ଯାଇଥିଲା ଯେ ଯେମିତି ଲାଗୁଥିଲା ମୁଁ ବର୍ଷ ବର୍ଷ ହେଲାଣି ହିଁ ମୁଁ ମମି ବାପାଙ୍କ ସହିତ କଥା ହେଇନି। ମତେ କିନ୍ତୁ ବହୁତ ହିଁ ଭଲ ଲାଗିଲା ମମି ବାପାଙ୍କ ସହିତ କଥା ହେଇ। କିଛି ତ ଟାଇମ ସ୍ପେଣ୍ଡ କଲି କଥା ହେଇକି। ହଉ ହଉ ଲଞ୍ଚ ଟାଇମ ବି ହେଇଯାଇଥିଲା। ହେଲେ କ'ଣ କରିବା, ମମି ବାପାଙ୍କୁ ଯେତେ ବାଧ୍ୟ କରି କରି, ବାପା, ଦିଦି ସମସ୍ତେ ବାଧ୍ୟ କରି କରି ବି ସେ ଲଞ୍ଚ କଲେନି। ତା ଭିତରେ ଇଏ ବି ଆସି ପହଞ୍ଚି ଯାଇଥିଲା। ଆଉ ବାପା ମମି ଆମକୁ ଏତେ ଭଲ ପାଆନ୍ତି ଯେ ଇଏ ଅଫିସରୁ ନ ଆସିବା ଯାଇ ବି ସେମାନେ ଯାଇନଥିଲେ। ଇଏ ଆସିବା ସାଙ୍ଗେ ସାଙ୍ଗେ ହିଁ ମମି ବାପା ବାହାରି ଯାଇଥିଲେ। ଇଏ ଯେହେତୁ ଅଫିସ ଯାଇଥିଲେ, ଆସିବା ବି ପସିବୁଲ ନଥିଲା। ତ ସେଥିପାଇଁ କି ମମି ବାପା ଚାହୁଁଥିଲେ କି ଶକ୍ତି ଆସିବେ ଯେତେବେଳେ, ଆମେ ତାଙ୍କୁ ଦେଖି ଦେଇକି ହିଁ ଯିବୁ। ସତରେ ୟାଙ୍କୁ ଏତେ ଭଲ ପାଇବାର ଦେଖି ନା ମତେ ବହୁତ ହିଁ ଖୁସି ଲାଗେ। ଛାଡ଼ନ୍ତୁ, ମୁଁ ଆପଣଙ୍କ ସହିତ କଥା ହେଇ ମମି ବାପା ବି ଏଇଠି ବାହାରିଲେଣି ଯିବା ଲାଗି। ତ ଏଇଠି ବାପା ଆଉ ଇଏ ମମି ବାପାଙ୍କୁ ଛାଡ଼ିବା ପାଇଁ ଯାଇଥିଲେ। ତା ସାଙ୍ଗକୁ ପୁଣି ପ୍ରିୟା, ସିଏ ବି ଦୌଡ଼ି ଦୌଡ଼ିକି ଯାଇଥିଲା ଛାଡ଼ିବା ପାଇଁ। ତ ଛାଡ଼ନ୍ତୁ, ମମି ବାପା ତ ଚାଲିଗଲେ, କିନ୍ତୁ ଆପଣ ଯିବା ପୂର୍ବରୁ ନିହାତି ଗୋଟେ ଲାଇକ୍ ଆଣ୍ଡ ଗୋଟେ ସବସ୍କ୍ରାଇବ କରିକି ନିହାତି ଯିବେ। Thank you.